नमस्कार मु अप्रेता आचार्य आपण मानक स्वागत करुच्ची मोर यूट्यूब चैनल। आज तो पवित्र रथ यात्रा आपण मैंने जानिथे। पवित्र रथ यात्रा पे आपण मानक अनेक अनेक शुभेच्छा। प्रभु जगन्नाथ पाखे मुझे प्रार्थना करुच्ची से समस्त सुख और शांति रखु। बड़ बो मोर बड़ बो हूँ सरोजिनी आचार्य। तांकर गाँ हूँ सुंदर गाँ। तो आमे आज सुंदर गाँ को जीवा। तांकर बहुत छोट रु बड़ आकार नियर भाव में रथ यात्रा पालन हो। तो आपण मैंने मो सहित जोड़ी हुई रुहतु एवं उपभोग करंतु केते सुंदर और नियर भाव में एबे जीवा ग्रामवासी निकट को रथर किछि अनुभूति साउंटिबा पई। प्राची नदीर उत्तर तटे अवस्थित सुंदर ग्राम नाटी जेपरी गाँटी की रक्षकाले जना पड़े ठीक से गाँव इष्टदेव इष्टदेवी हिसाब से भगवान शंकर जहाँ को गतनाथ रूप में पूजा करा माँ विलासुणी शक्ति स्वरूपिणी तापर श्री बलदेव श्री सुभद्रा श्री जगन्नाथ श्री सुदर्शन भूदेवी श्रीदेवी लीला यहीपरी भाव सुंदर ग्राम इष्टदेव इष्टदेव जनश्रुति कहे बाल्यावस्था जड़े बालिका से धर्म कौन कर्म कौन से जानी ना छोट सुगरी जगन्नाथ मूर्ति रथयात्रा से सुगड़ी भिड़ा होता रथ आज ये जो रथयात्रार स्मारकी कहले अत्युक्ति हम नहीं। समय बढ़ी चलला से सुगड़ी बुहा होता दारु ब्रह्म आज निजे साकार रूप में सुंदर गाँव पूजा पाँच एवं दीर्घकाय रथ जहाँ को देखिले मन में प्रत्यमान हुए सते कि कालिया शांत श्रीक्षेत्र तांकर प्रिय धाम श्रीक्षेत्र छाड़ी आसी सुंदर ग्राम ठारे पहुँची जाइछन्ति। जहाँ हो सुंदर ग्राम अनेक परंपरा रही भितर रथयात्रा अन्यतम। ये रथयात्रा से कौन कटकणा नथिले विधिवत भाव में जी नियम आम पालन करवा से नियम अनुसार रथयात्रा करुचे। ग्रामर समस्त युवक माने उत्साह सहित जोग दे था। शारीरिक आर्थिक मानसिक स्तर में साहाय्य सहानुभूति करि आखपाख अंचल लोक मैंने ये रथयात्रा को बहुत प्राधान्य भी दे था। कहीं ये गोटे कथा स्मरण कर सुंदर ग्राम ऐतिह्य संपन्न ग्राम हूँ सुंदर ग्राम। ये गाँ दिने आदर्श ही अंचल आज भी अच्छी कहले घास साइड आरंभ होता जोड़े पिला छोट छोट पिला सबड़ी कर टाणुले
ଆସ୍ତେ ଆସ୍ତେ ସମସ୍ତଙ୍କ ସହଯୋଗ ରହିଲା, ଆସ୍ତେ ଆସ୍ତେ ବଢ଼ିଲା। ବଢ଼ି ବଢ଼ି ରଥଟି ଯେତେବେଳେ ଆମର ସାହି ଭିତରେ ଚାଲୁଥିଲା, ତାପରେ ସମସ୍ତେ ସହଯୋଗ କରୁଥିଲେ, ତାପରେ ଆସ୍ତେ ଆସ୍ତେ ସେଇଟା ଭଗବାନଙ୍କ ଇଚ୍ଛା, ମାନେ ଜଗନ୍ନାଥଙ୍କ ଇଚ୍ଛା ଅନୁସାରେ ସେ ବାହାରକୁ ଆସିବାକୁ ଚାହିଁଲେ। ତେଣୁ ଏଠି ଭଗବାନ ଆସିଥିଲେ, ସେ ଏଠି ସ୍ଥାପନ କଲେ ମନ୍ଦିର ତଳେ। ଗାଁରେ ସମସ୍ତଙ୍କର ସହଯୋଗରେ ବର୍ତ୍ତମାନ ସେଇଟା ଚାଲି ଆସିଛି। ବର୍ତ୍ତମାନ ପାଖ ଗାଁର ଲୋକ ବି ସହଯୋଗ କରୁଛନ୍ତି। ତାପରେ ରଥଟି ବହୁତ ଦିନ ହେଇକରି ଆପଣଙ୍କର କେବେ ଆରମ୍ଭ ହେଇଥିଲା ରଥଯାତ୍ରାଟା ପ୍ରଥମେ? ଆଜ୍ଞା। ଛୋଟ ପିଲା ଯୋଡ଼ିଏ ଶଗଡ଼ିରେ ରଥ ଟାଣୁଥିଲେ। ତାପରେ ସେ ତାଙ୍କୁ ଟାଣିବା ପରେ ସେମାନେ ଯେତେବେଳେ ଟାଣିକି ସହଯୋଗ ରହିଲା, ସମସ୍ତେ ଇଏ କଲେ। ଆସ୍ତେ ଆସ୍ତେ ରଥଟି ବଢ଼ିଲା, ଛୋଟରୁ ବଡ଼, ତାଙ୍କୁ ବଡ଼, ଏମିତି ହେଇ ବର୍ତ୍ତମାନ ସେ ଜାଗାରେ ପହଞ୍ଚିଛି। ଯେତେବେଳେ ଗାଁରେ ଆମର ସେ ବ୍ୟକ୍ତିଗତ ହିସାବରେ ଥିଲା, ବର୍ତ୍ତମାନ ସବୁ ଜାଗାକୁ ଭଗବାନଙ୍କ ଇଚ୍ଛାରେ ସହଯୋଗ ଆସିଲେ। ଆମର ମହାଦେବ ମନ୍ଦିର ପ୍ରାଙ୍ଗଣରେ ମହରମ ଆସିଥିଲେ, ସିଏ ତାକୁ ଏଠି ଆଣି ସ୍ଥାପନ କରିଥିଲେ। ନୂଆ ମନ୍ଦିର ହେଲା ପରେ ପ୍ରତିଷ୍ଠା ହେଲା। ସମସ୍ତଙ୍କ ସହଯୋଗରେ, ସ୍ଥାନୀୟ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସହଯୋଗରେ ବର୍ତ୍ତମାନ ରଥଟି ସୁରୁଖୁରୁରେ ଚାଲୁଛି। ସମସ୍ତଙ୍କର ସହଯୋଗରେ ରଥଟି ବର୍ତ୍ତମାନ। ଆଜ୍ଞା ମ୍ୟାମ୍, ଧନ୍ୟବାଦ। ପ୍ରଭୁ ଜଗନ୍ନାଥ ଇଚ୍ଛାମୟ, ତାଙ୍କ ଇଚ୍ଛାରେ ହିଁ ସମ୍ପୂର୍ଣ୍ଣ ଜଗତ ଚାଲିଛି। ଆମ ଗାଁରେ ଆଗରୁ ଗତନାଥ ଆମ ଗାଁର ମୁଖ୍ୟ ଠାକୁର ଥିଲେ ଏବଂ ମା ବିଳାସିନୀ ଆମର ଗାଁ ଦେବତୀ। ତାପରେ ପ୍ରତ୍ୟେକ ଗାଁରେ, ଓଡ଼ିଆ ଗାଁରେ ଜଗନ୍ନାଥ ନ ରହିଲେ ସେ ଗାଁଟା ପରିପୂର୍ଣ୍ଣ କେବେ ଲାଗେ। ତେଣୁ ତାଙ୍କ ଇଚ୍ଛା ହେଲା ସେ ଆସି ଆମ ଗାଁରେ ସ୍ଥାପନ ନିଶ୍ଚୟ ନିହାତି ରୂପେ ରହିବା ପାଇଁ ଇଚ୍ଛା ନ ହେଇଥିଲେ କେବେ ବି ହେଇନଥାନ୍ତା। ଆମେ ପିଲାବେଳେ ମୋର ମନେ ଅଛି, ଯେତେବେଳେ ପ୍ରଥମେ ଠାକୁରଙ୍କୁ ଆମେ ଗୋଟ ମାରେ ରଥ ତିଆରି କରି ପ୍ରଥମେ ବଢ଼ଉଥିଲୁ। ତାପରେ ସରୋଜିନୀ ଦାସ ଯେଉଁ ନାନୀ ହେବ, ସିଏ ମୁଚୁ ସେମାନେ ସବୁ ପ୍ରଥମେ ଆରମ୍ଭ କରିକି ଭିକ୍ଷା ଆମେ ଇଏ କରିକି ଆମେ ଜିନିଷଟା ଆରମ୍ଭ କରିଥିଲୁ ପ୍ରଥମେ। ତାପରେ ସେଇଟା ବରମ ଦାସ ଯେଉଁ ଭାଇନା ହେବେ, ତାଙ୍କ ଘରେ ଠାକୁର ରହିଲେ, ତାଙ୍କ ଇଚ୍ଛା। ତାପରେ ସେ ତାଙ୍କ ନିର୍ଦ୍ଦେଶ ହେଲା ମନ୍ଦିର କରିବା ପାଇଁ ଠାକୁରଙ୍କ ପ୍ରାଙ୍ଗଣରେ। ସେ ମନ୍ଦିର କଲେ। ମନ୍ଦିର କଲା ପରେ ସିଏ ଆଉ ଗୋଟେ ଆଶ୍ଚର୍ଯ୍ୟ କଥା, ଏତେ ଇଚ୍ଛାମୟ ଠାକୁର ସିଏ ତାଙ୍କର ଆମର ସିଏ ଯେତେବେଳେ ବିଗ୍ରହ ପ୍ରତିଷ୍ଠା ପାଇଁ ବିଗ୍ରହ ଖୋଜିଲେ, ବିଗ୍ରହ କୋଉଠୁ ଆଣିବେ? ତାପରେ ଜଣେ ଅଭୟ ରାଉତ, ଇନକମ୍ ଟ୍ୟାକ୍ସର ସେ ଜଣେ ଅଫିସର, ତାଙ୍କର ଘରେ ସେ ବିଗ୍ରହ ରଖିଥିଲେ, ପ୍ରତିଷ୍ଠା କରିକି ରଖିଥିଲେ। ତାଙ୍କୁ ନିର୍ଦ୍ଦେଶ ହେଲା, ସ୍ୱପ୍ନଦେଶ ହେଲା ଯେ ଏ ବିଗ୍ରହ ଏଠି ରହିବା କଥା ନୁହେଁ, ଏ ବିଗ୍ରହ ତମେ ଯାଇ ସୁନ୍ଦରଗଡ଼ରେ ସେ ମନ୍ଦିରରେ ଏ ବିଗ୍ରହକୁ ଦାନ କର, ତୁରନ୍ତ ନେଇ ସେଠି ପ୍ରତିଷ୍ଠା କର, ଏଠି ଏ ବିଗ୍ରହ ରହିବା କଥା ନୁହେଁ। ତାପରେ ସେ ଆସିକି ନିଜେ ଏଠି ସମର୍ପଣ, ନିଜେ ପଶିକି ନିଜେ ଆସି ବୁଝାବୁଝି କରି ତାପରେ ଠାକୁରଙ୍କୁ ଏଠି ଆଣିକି ବିଗ୍ରହ ପ୍ରଥମ ଯେତେବେଳେ ମନ୍ଦିର କଲା, ତାପରେ ବିଗ୍ରହ ତାଙ୍କ ସେ ଠାକୁର ଆସି ଏଠି ପ୍ରଥମେ ପ୍ରତିଷ୍ଠା କଲେ। ସେ ଇଚ୍ଛା, ତା ଇଚ୍ଛା, ଏସବୁ ଚାଲିଛି। କ'ଣ ଯୋଉ ଯାହା ଚାଲିଛି ତାଙ୍କ ଇଚ୍ଛା, ଯାହା କରିବେ କ'ଣ, କାହାର କ'ଣ କିଛି, କାହାରି କିଛି ଆଗରେ କିଛି କରିବାର ନାହିଁ କି କାହାରି କ'ଣ ମାନେ କିଏ କ'ଣ କରୁଛନ୍ତି, ଯେ ତାଙ୍କର ଏକ ମାନେ ଇଚ୍ଛା ଦ୍ୱାରା ହିଁ ଆଉ ଜଣେ କିଛି କରିପାରୁଛି, ତାଙ୍କ ଇଚ୍ଛା ଯୋଗୁଁ ସେ ହେଉଛି।
ଯିଏ କିଛି କହୁଛନ୍ତି ସେଇଟା ବି ମିଛ କଥା। ହଁ ଚାଲୁଛି ଠାକୁରଙ୍କ ଇଏ। যেতে দুঃখ দেলে দিয়া দিন বন্ধু করিবিনি অভিমান মু করিবিনি অভিমান ঝুটিবা আগরু ধরি নব হাত এতিকি হি নিবেদন মোর এতিকি হি নিবেদন हो केमिति कहिबी मन कथा मोर कहिबाकु लागे डर हाँ कहिबाकु लागे डर मो दुख कहानी जगा काले शुणी करी दब सात पर लगुची करी दब सात पर लोड़ा नहीं मोर राजा दरबार अबा बड़ केउ पद लोड़ा नहीं मोर राजा दरबार अबा बड़ केउ पद हे जगन्नाथ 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 कांदुथिले जिए लुह पोछि दिए दुखरे हुए से दुखी आम दुखरे हुए से दुखी आम सुंदरगाँर मंदिर रे रथयात्रा बहुत आडंबर सहित पालित हो आसुची मु छोट बड़ देखी आसुची जे आम पिला होता बेले समस्ते मिसिकी रथरे गोटे दौड़ी लगे रस साई एमती मूलू टाणी समस्त हरिबोल हुड़हुड़ी ठाकुर जाकि रथयात्रा पालित हुए। किछि दिन पर समस्ते वयस्क लोक आम गाँव जन बलराम दास बोली से चिंता कले जे मंदिरटा करवा केमिति करवा ना ग्रामवासी मैंने समस्त सहयोग मंदिरटे हम कहीं मूर्ति टी गाँव में रही समस्त दर्शन करेंगे मंदिर में रही दर्शन हाँ से जहाँ हो ठाकुर दया ग्रामवासी सहयोग मंदिरटा है मंदिरटा जितेबाला है से हौ छोट मंदिर कौन बड़ मंदिरटा होगला से सिंहासन भी अति बढ़िया है बहुत सुंदर लगे जितेबाला ठाकुर जाकि रथयात्रा छोट ठाकुर थे से मंदिर तो ठाकुर पाखक जी मूर्ति तो ठाकुर पाखक जी जितेबाला चिंता कले सेठिकी जीव सेतेबाला आम सहित मंदिर को सब मनोरंजन छड़ेंगे इनकम टैक्स कमिशनर थे अभय बाबू सागरे अभय राउत बोली सागरे इनकम टैक्स थे सी सब आसिक मंदिर को बुलाबुली करती आमर साई सहित बहुत निबिड़ संपर्क तेणुक अभय राउत सी कहले अरे मु मूर्ति तीनोटी आनी बड़ मूर्ति ये सिंहासन को सी बोध हुए मानव तेणुक मु कहीं सेठी आ पूजा करी ये ठाकुर रही पूजा पाते से दिन ठार ना समस्त उत्साह बढ़ला ना ये ठाकुर ये रही पूजा पाइले बहुत सुंदर लगे सतक सत से ठाकुर आसिक सिंहासन में बसला से सिंहासन आहरी हसी उठला समस्त सुंदर लगे से सुंदर से समय जिते कि खुशी लोकंर खुशीर लहरी उठुला से कथा कही माने देखिले आहरी खुशी लगुला सब बड़ ठाकुरंकर इच्छा सब इच्छा चली थाए बासन कुसन सह मूर्ति सह आसी ठाकुर से स्थापन थुआगला हाँ 2006 ठाकुर मंदिर आमर प्रतिष्ठा हेले ठाकुर से दिन ठारू ठाकुर रथ उपर बसिक रथयात्रा आरंभ होला छोट रथटा होगी बहुत बड़ रथ सजा सजा ठाकुरंकर नीति ठाकुरंकर नीति ठाकुरंकर भोग सब ठीक समय लगी हुई रथयात्रा ठीक समय आरंभ है घंट घंटुआर फटुआर आरंभ कर बाड़काटी आसुँच घंटुआ पंजाबी बाजा घंट महुरी बाजा महुरी शंखुआ सबू आसी एकत्रित होई
ବହୁତ ସରାଙ୍ଗମରେ ଗ୍ରାମବାସୀଙ୍କ ସହଯୋଗରେ ଏ ଅଞ୍ଚଳର ଲୋକ ଉପସ୍ଥିତ ହୋଇ କୁନି ଛୁଆଠୁ ଆରମ୍ଭ କରିକି ବଡ଼ ଲୋକ ପର୍ଯ୍ୟନ୍ତ ମହିଳା ସ୍ତ୍ରୀ ଲୋକମାନେ ରଥକୁ ଟାଣି ବହୁତ ଖୁସି ଉଲ୍ଲାସର ସହିତ ଠାକୁର ନେଇକି ରାଧାମୋହନ ମଠରେ ପହଞ୍ଚଉଛନ୍ତି। ସେଠୁ ପହଞ୍ଚିଲା ପରେ ଆମେ ପୁଣି ଥରେ ସେଠି 7 ଦିନ ବହୁତ 9 ଦିନ ବହୁତ ଠାକୁରଙ୍କର ଭୋଗ ଅର୍ଚ୍ଚନା ସାରି ପୁଣି ଠାକୁର ଆସିକି ଫେରି ଆସୁଛନ୍ତି ଆମ ଗ୍ରାମ ମନ୍ଦିରକୁ। ଲୋକଙ୍କର ବହୁତ ସହଯୋଗ ସହାନୁଭୂତି ସହିତ ରଥଯାତ୍ରା ପାଳିତ ହେଉଛି। ଭଗବାନଙ୍କର ଆଶୀର୍ବାଦ ସେମିତି ସବୁବେଳେ ରହିଥାଉ। ଜଗନ୍ନାଥଙ୍କର ଏଇ ଖୁସିର ରଥଯାତ୍ରା ସବୁବେଳେ ପାଇଁ ଭଲରେ ଭଲରେ ଚାଲିଥାଉ। ତାଙ୍କ ଆଶୀର୍ବାଦରୁ ଗ୍ରାମବାସୀମାନେ ବହୁତ ଖୁସିରେ ଅଛନ୍ତି, ବହୁତ ଖୁସିରେ ରହିବେ। ତାଙ୍କ ଆଶୀର୍ବାଦରୁ ଏହି ରଥଯାତ୍ରା ସମସ୍ତେ ଉପଭୋଗ କରନ୍ତୁ। ଏତିକି ହିଁ କହୁଛି। ଜୟ ଜଗନ୍ନାଥ। ଏତେ ସବୁ ତ ସମସ୍ତେ କହିଲେ, ତତେ ଅନୁରୋଧ କରୁଛି ତୁ ବି କିଛି କହ। ମୁଁ କ'ଣ କହିବି? ତା କଥା ତ କହିଲେ ସରିବନି। ତାର ଇଚ୍ଛା ହେଲା ସୁନ୍ଦରଗାଁ ଆସିବା ପାଇଁ। ଛୋଟ ପିଲାମାନଙ୍କ ମାଧ୍ୟମରେ ସେ ଆସିଥିଲା। ଆମର ଗଡ଼ିଆଟିଏ ଥିଲା। ଛୋଟ ପିଲାଠୁ ବଡ଼ ସାଏ ସମସ୍ତେ ଗାଧାନ୍ତି। ଛୋଟ ପିଲାମାନେ ଗାଧେଇ ଆସିଲେ ଯେତେବେଳେ ମୁଁ ତାଙ୍କୁ ଜଗିକି ଗାଧାଏ। ମୋତେ କହିଲେ, ନାନୀ ମାଂସରେ 3ଟା ଖୁଦୁରୁକୁଣୀ ମେଢ଼ ହେଉଛି, ଆମର କିଛି ନାହିଁ। ମୁଁ କହିଲି, ଆରେ ଆମର ତ ରୋଷେଇ ହେଉଛି, ନାହିଁ କାହିଁକି? ନା ନାଇଁ, ସିଏ ତ କେହି ଜାଣୁନାହାନ୍ତି। ମୁଁ କହିଲି, ତାହେଲେ କ'ଣ କରିବା? ନା ଆମେ ରଥ କରନ୍ତେନି। ମୁଁ କହିଲି, ହଁ ସେ ତ ବଢ଼ିଆ କଥା। ମୁଚୁ କହିଲା, ନାନୀ ମୋର ଗୋଟେ ବଢ଼ିଆ ଫଟୋ ଅଛି। ଦୀପୁନା କହିଲା, ନାନୀ ମୋର ଗୋଟେ ଶଗଡ଼ି ଅଛି। ମୁଁ କହିଲି, ତାହେଲେ ତ ରଥ ହେଲା। ସତକୁ ସତ ସେଇ ବର୍ଷ ଦୀପୁନାର ଶଗଡ଼ି, ମୁଚୁର ଫଟୋ, ମୁଁ ଦର ବୁଢ଼ୀଟିଏ, ନଡ଼ିଆ ଗୋଟମା 2ଟା, ଖଡ଼ିକା, ଡିମିରି ଫଳଟିଏ, ପଞ୍ଚରଖି କାଗଜ, ଏଇଥିରେ ଆରମ୍ଭ ହୋଇଥିଲା ଆମର ରଥ। କିନ୍ତୁ ଭୁଲି ନଥିଲୁ ବାଜାବାଲାଙ୍କୁ ଡାକିବାକୁ। ଦୌଡ଼ିଗଲି ରାସ୍ତା କଡ଼ରେ ଭଜ ମୋ ସାଙ୍ଗକୁ। କହିଲି, ମଉସା ଆମେ ରଥ କରୁଛୁ, ତମେ ବାଜା ବଜେଇବ। ଖୁସି ହେଇଗଲେ, କହିଲେ ମୁଁ ଝିଅ ସାନ୍ତାଣୀ ରଥ କରିଛି, ମୁଁ ବାଜା ବଜେଇବିନି, ଆମେ ବାଜା ନିଶ୍ଚୟ ବଜେଇବୁ। କହିଲି, ମଉସା କେତେ ନେବ? ନା ମୁଁ 5 ଟଙ୍କା ନେବି। ସାହିରେ 5 ଟଙ୍କା ଲେଖାଏଁ ଆଦାୟ କରିଥିଲୁ। ସେଇଥିରୁ ସେମାନେ ନେଲେ 5 ଟଙ୍କା। ସେଇଥିରୁ ଭୋଗ ହେଲା। ଗାଁ ଏମୁଣ୍ଡରୁ ସେମୁଣ୍ଡ ଯାଏ ଦାସ ସାହିର ଦ୍ୱିତୀୟ ଗଳିରୁ ରଥ ଆରମ୍ଭ ହେଲା ଯେ ପ୍ରଥମ ଗଳିରେ ରଥ ଶେଷ ହେଲା ଆମ ଘରେ ମାଉସୀ ମା ମନ୍ଦିର ହେଲା। 9 ଦିନ ଠାକୁର ରହନ୍ତି। ବହୁତ ଲୀଳାଖେଳା ଲାଗେ। ଆଉ ବଡ଼ ଏକାଦଶୀ ଦିନ ସାରା ସାହି ଲୋକ ଫିଷ୍ଟ କରନ୍ତି। ଠାକୁରଙ୍କ ପାଖରେ ଭୋଗ ହୁଏ, ପୁରୀ ତରକାରୀ, କ୍ଷୀରି ଇତ୍ୟାଦି। ସାହି ଯାକ ଲୋକଙ୍କର ରୋଷେଇ ବନ୍ଦ ହୁଏ, ଖାଆନ୍ତି। ଏବେ ମଧ୍ୟ ଜାକଜକମରେ ସେ କାମ ଚାଲିଛି, ବନ୍ଦ ହେଇନି। କିନ୍ତୁ 83ରୁ 2005 କି 6 ଠିକ୍ ସେ ମନେ ପଡ଼ୁନି, ମନ୍ଦିର ହେଲା ଯାଏ ସବୁ ଠିକ୍ ଠାକ୍ ଚାଲିଥିଲା। କିନ୍ତୁ ତାର ଲୀଳା ଏମିତି ଯେ ମନ୍ଦିର ବଳରାମ ଭାଇନା ଘରେ ଠାକୁର ରହୁଥିଲେ। ଭାଉଜ ମରିଗଲା ପରେ ଭାଇନା ବ୍ୟସ୍ତ ହୋଇପଡ଼ିଲେ, ଠାକୁରଙ୍କୁ ମୁଁ ସମ୍ଭାଳି ପାରିବିନି। ସେ ମନ୍ଦିର କାମ ଆରମ୍ଭ କଲେ, ମନ୍ଦିର ହେଲା। ଆଉ ମନ୍ଦିର ହେଲା ପରେ ଏମାନଙ୍କର ବିଗ୍ରହ ଖୋଜା ବେଳକୁ ସେ ତ କହିସାରିଛନ୍ତି ସମସ୍ତେ, ଜଣକୁ ସ୍ୱପ୍ନାଦେଶ ହେଇ ସେ ତାଙ୍କର ନିଜେ ନିଜେ ଆସିଲେ ଭାରି। ଆଉ ସେଇ ବର୍ଷ ଆରମ୍ଭ ହେଲା ବିରାଟ ରଥର ପରିକଳ୍ପନା। ରଥ ଏବେ ସେମିତି ଚାଲିଛି, ସେମିତି ରଥ। ଆଉ ଦାସ ସାହିକୁ କିନ୍ତୁ ଫେରିଲେନି। ଅଗା ମଠରେ ଅଧା ଗାଁରେ ରହିଲେ ଠାକୁର। ଗୁଣ୍ଡିଚାରେ ଅଧା ଗାଁ ଯିବେ, ବାହୁଡ଼ା ଦିନ ପୁଣି ଅଧାରେ ଫେରିବେ। କିନ୍ତୁ ମୋର ପୋଡ଼ପିଠା ଭୋଗ ଏବେ ବି ମୁଁ ଜୀବିତ ଥିବା ଯାଏ ବାହୁଡ଼ା ଦିନ ପୋଡ଼ପିଠା ଭୋଗ କରିବି। ଆଉ ସମସ୍ତଙ୍କୁ ବାଣ୍ଟୁଛି, ବାଣ୍ଟିବି ମଧ୍ୟ। ସୁନ୍ଦରଗାଁରେ ଏଇ ଯେଉଁ ରଥର ପରିକଳ୍ପନା କେବଳ ଦାସ ସାହିରୁ ହେଇଥିଲା, କିନ୍ତୁ ଏବେ ସାରା ଗାଁ ଲୋକ ଏକାଠି ହେଇ ରଥ କରୁଛନ୍ତି। ଏତେ ଖୁସି ଲାଗୁଛି, ମୁଁ ଭାଷାରେ ପରିପ୍ରକାଶ କରିପାରୁନି। ତା ଦୟା ସେମିତି ରହୁ, ରଥ ସେମିତି ଚାଲୁ, ସୁନ୍ଦରଗାଁ ସେମିତି ସୁନ୍ଦର ହେଇ ରହିଥାଉ। ଆଉ କ'ଣ କହିବି? ମୁଁ ମୋର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ। ଆଉ ମୋ ଚ୍ୟାନେଲକୁ ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ମୋଟେ ବି ଭୁଲିବେନି।